ବହୁଦିନ ତଳର କଥା। ଗୋଟେ ରାଜ୍ୟରେ ଜଣେ ରାଜା ରହୁଥିଲେ। ତାଙ୍କ ନାମ ଥିଲା ବିକ୍ରମ ସିଂ। ଏକଦା ସେ ଶିକାର କରିବା ପାଇଁ ଜଙ୍ଗଲକୁ ଗଲେ। ବହୁଦିନ ହେଲା ମୁଁ କିଛି ଶିକାର କରିନି। ଆଜି ନିଶ୍ଚୟ କୌଣସି ପଶୁର ଶିକାର କରିବି। ଏହି କଥା ଭାବି ରାଜା ଜଙ୍ଗଲକୁ ଗଲେ। ରାଜା ଜଙ୍ଗଲରେ ଏକ ହରିଣ ଦେଖିଲେ। ସେହି ଜଙ୍ଗଲରେ ଏକ ସାଧୁ ବାବା ରହୁଥିଲେ, ଆଉ ସେ ହରିଣ ତାଙ୍କର ଥିଲା। କିନ୍ତୁ ରାଜାଙ୍କୁ ଜଣା ନଥିଲା ଯେ ହରିଣଟା ସାଧୁ ବାବାଙ୍କ। ସେ ହରିଣକୁ ଦେଖିବା ମାତ୍ରେ ହିଁ ତରବର ହୋଇ ତାକୁ ତୀର ମାରିଦେଲେ ଏବଂ ତୀର ଲାଗିବା ମାତ୍ରେ ହିଁ ହରିଣଟା ସାଧୁ ବାବାଙ୍କ ପାଖକୁ ଦୌଡ଼ିବାକୁ ଲାଗିଲା। ରାଜା ମଧ୍ୟ ସେ ହରିଣର ପଛେ ପଛେ ଦୌଡ଼ିବାକୁ ଲାଗିଲେ। ହରିଣ ସାଧୁ ବାବାଙ୍କ ପାଖକୁ ଆସି ମରିଗଲା। ଏ ମୂର୍ଖ ମାନବ, ଏ ନିରୀହ ହରିଣଟିକୁ ତୁ କାହିଁକି ମାରିଲୁ? ମୋତେ କ୍ଷମା କରିଦିଅନ୍ତୁ ମହାରାଜ, ମୋର ବହୁତ ବଡ଼ ଭୁଲ ହୋଇଗଲା। ଏ ହରିଣଟି ଆପଣଙ୍କ ବୋଲି ମୁଁ ଜାଣିନଥିଲି। ମୁଁ ତୋତେ ଅଭିଶାପ ଦେଉଛି, ତୁ ଏବେ ହିଁ ଏକ ହରିଣ ହୋଇଯା। ଆଉ ଯେବେ ହରିଣ ହୋଇ କାହାର ସାହାଯ୍ୟ କରିବୁ, ତେବେ ପୁଣି ମଣିଷ ହୋଇପାରିବୁ। ସାଧୁ ବାବାଙ୍କ ଅଭିଶାପରୁ ରାଜା ମନୁଷ୍ୟରୁ ହରିଣ ହେଇଗଲେ ଏବଂ ସେ ତାଙ୍କର ଭୁଲ ବୁଝିପାରିଲେ। ଏହାପରେ ହରିଣ ରୂପୀ ରାଜା ମନ ଦୁଃଖରେ ଜଙ୍ଗଲକୁ ଚାଲିଗଲେ। ଦିନେ ସେଇ ଜଙ୍ଗଲ ଦେଇ ଗୋଟିଏ ଟୋପିବାଲା ଯାଉଥିଲା ଏବଂ ତାକୁ ଭାରି ଶୋଷ ଲାଗିଲା। ଆରେ, ଆଜି ତ ବହୁତ ଟାଣ ଖରା ହେଉଛି। ଶୋଷରେ ତଣ୍ଟିଟି ଶୁଖିଗଲାଣି। ପାଖରେ ପାଣି ମଧ୍ୟ ଦେଖାଯାଉନି। ଆଗକୁ ଆଉ ଚାଲି ହେବନି। ଶୋଷ ପାଇଁ ଆଜି ମରିବାକୁ ହିଁ ପଡ଼ିବ। ହେ ପ୍ରଭୁ, ବଞ୍ଚାଅ। ଟୋପିବାଲାର କଥା ହରିଣ ଶୁଣୁଥିଲା। ହରିଣ ତାହାର କଥା ଶୁଣି ତାକୁ ଜଙ୍ଗଲର ଏକ ଝରଣା ପାଖକୁ ନେଇଗଲା। ଝରଣାର ପାଣି ପିଇ ଟୋପିବାଲାର ଶୋଷ ମେଣ୍ଟିଗଲା। ଏହାପରେ ରାଜା ହରିଣରୁ ମନୁଷ୍ୟ ହୋଇଗଲେ। ଏସବୁ ଦେଖି ଟୋପିବାଲା ଆଶ୍ଚର୍ଯ୍ୟ ହୋଇଗଲା। ରାଜା ଟୋପିବାଲାକୁ ନିଜର ସବୁ କଥା କହିଲେ ଏବଂ ଦୁହେଁ ନିଜ ନିଜ ଘରକୁ ଫେରିଗଲେ।